ହେଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my video. ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ନ୍ୟୁ ଡେ ଷ୍ଟାର୍ଟ ହେଇଯାଇଛି। ତ ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟିକେ ଟାଇମ୍ ହେଉନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣିପାରୁନି। ମିନି ବ୍ଲଗ୍ ତ ଆପଣମାନଙ୍କ ସହିତ ସେୟାର କରୁଛି, କିନ୍ତୁ 2 ଦିନ ହେବ କାମ ବ୍ୟସ୍ତତା ଯୋଗୁଁ ମୁଁ ଅପଲୋଡ଼ କରିପାରୁନି। ତ ଆଜି ଭାବିଲି ଆପଣମାନଙ୍କ ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଗାଧେଇ ସାରିବା ପରେ ଫାଷ୍ଟ ଚାହା ବସାଇ ଦେଇଥିଲି। ଦେନ୍ ପାପୁନଙ୍କ ଟିଫିନ୍ ନେବେ ବୋଲି ତା ସ୍ୟାଣ୍ଡୱିଚ୍ କରିବାର ଥିଲା, ସେଥିପାଇଁ ତାର ପ୍ରିପାରେସନ୍ କରିଦେଇଥିଲି। କିନ୍ତୁ ସକାଳୁ ଟିକେ ଉଠିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ମାନେ ମୁଁ ଉଠିବି ଯେତିକି ସମୟ, 5ଟାରେ ମନେକର ଉଠିଲି, ମୋତେ 4:30ରେ ଆଲାରାମ୍ ଦେବି। ମୁଁ ଆଗରୁ ଭାବିକି ଶୋଇଥିଲି 5ଟାରେ ଉଠିବି, ସେଥିପାଇଁ 4:30 ଆଲାରାମ୍ ବାଜୁଛି। ତ ମୁଁ ତାକୁ କାଟି ଦେଉଛି, ପୁଣି ଶୋଉଛି। ଏମିତି ହେଇ ହେଇ 5ଟା 15 ହେଇଗଲା ଉଠିବାକୁ। ତ ମୁଁ ଉଠିକି ଆସି ତାପରେ ଜଲ୍ଦି ଗଲି, ଗାଧେଇ ପଡ଼ି ଆସିଲି। ତ ଆସିଲା ବେଳକୁ ବୋଉ ଉଠି ଯାଇଥିଲେ। ବୋଉ ଫାଷ୍ଟ ଚାହାଟା ବସେଇ ଦେଇଥିଲେ। ତ ଆସିଲା ପରେ ମୋତେ ଟିକେ ହାଲକା ହାଲକା କରିବାକୁ ମୁଁ ତାଙ୍କ ଟିଫିନ୍ର ପ୍ରିପାରେସନ୍ ଲାଗିଗଲି। ଦେନ୍ ବାପା ତାଙ୍କର ଆସିଲେ, ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ବାପା ଦୋକାନ ଯିବେ ବୋଲି। ବୋଉ ତା ଭିତରେ ପାପୁନକୁ ଡାକିଦେଲେ। ସିଏ ଉଠି ତାଙ୍କ କାମ ସାରି ଗାଧେଇ ଆସିଲା ପରେ ତାଙ୍କୁ ଖାଇବାକୁ ଦେଇଦେଲି। ତାଙ୍କୁ ତାଙ୍କ ଖାଇବା ଦେଇ ସାରିଲେ ତାଙ୍କ ଟିଫିନ୍ ତାଙ୍କୁ ରେଡ଼ି କରି ଦେଇଦେଲି। ତାପରେ ସେ ସ୍କୁଲ ପଳେଇଲେ। ତାଙ୍କୁ ସ୍କୁଲକୁ ବିଦା କରିସାରିବା ପରେ ମୁଁ ଯାଇ ଠାକୁର ପୂଜା କାମ ସାରି ଦେଇ ଆସିଲି। ଠାକୁର ପୂଜା ସାରି ଦେଇ ଆସିବା ପରେ ମୁଁ ମୋର ଏନର୍ଜି ଡ୍ରିଙ୍କ ପିଇ ଦେଇଥିଲି। ଏନର୍ଜି ଡ୍ରିଙ୍କ ମାନେ ଚାହା। ଗୋଟେ ଚାହା ନ ପିଇବା ପର୍ଯ୍ୟନ୍ତ ମୋତେ ଟିକେ ଫ୍ରେଶ୍ ଲାଗେ ନାହିଁ। ତ ଚାହା ପିଇବା ପୂର୍ବରୁ ମୁଁ ସଫିସିଏଣ୍ଟ ପାଣି ପିଇ ଦେଇଥାଏ, କାରଣ ଖାଲି ପେଟରେ ଚାହା ପିଇଲେ ଆମର ଗ୍ୟାସ୍ର ପ୍ରୋବ୍ଲେମ୍ ବାହାରିବ। ତାପରେ ଏମିତି ଆପଣମାନେ ଜାଣିଥିବେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆଜିକାଲି ବାହାରୁଛି। ତ ମୁଁ ଚାହା ପିଏ, କିନ୍ତୁ ଖାଲି ପିଏନି, ତା ସହିତ ଟିକେ ବିସ୍କୁଟ୍ କି କିଛି ଖାଇଦିଏ। ତ ଖାଇ ଚାହା ପିଇ ସାରିବା ପରେ ମୁଁ ବ୍ରେକଫାଷ୍ଟ ପ୍ରିପାରେସନ୍ ଲାଗିଯାଇଥିଲି। ଆଜି ଉପମା ଆଉ ସାମ୍ବର କରିଥିଲି। ତ ବେଳେବେଳେ ଆମକୁ କ'ଣ ହୁଏ ନା, ଏମିତି ମନ ହୁଏ ଯେମିତି କିଛି କାମ କରିବାକୁ ଇଚ୍ଛା ହୁଏନି। ତ ଆଜି ମୋତେ ସେମିତି ଲାଗୁଥିଲା, କିଛି କାମ କରିବାକୁ ଜମା ବି ମନ ହେଉନଥିଲା। ତ ବୋଉଙ୍କୁ ପଚାରିଲି, କ'ଣ ରାନ୍ଧିବା? ତ ବୋଉ କହିଲେ, ତୋ ଇଚ୍ଛା, କ'ଣ କରୁଛୁ କର। ମୁଁ ସେଇଠୁ ଭାବିଲି, ବୋଉ ଆଜି ପଖାଳ କରିଦେବ, ଛୁଇଁ ତ ଥିଲା, ଛୁଇଁ ଆଳୁ ଭାଜିଦେବ। ତ ଆମର ବରା ପୂର୍ବରୁ ହେଇଥିଲା, ତ ଆଣ ବଞ୍ଚିଥିଲା, ତ ଫ୍ରିଜରେ ଥୋଇ ଦେଇଥିଲି। ମୁଁ କହିଲି, ବୋଉ, ତ ବରା ଟିକେ ଛାଣିଦେବା। ତ ଛୁଇଁ ଆଳୁ ଭାଜି ଦେଇଥିଲି। ତାପରେ ବରାର ପ୍ରିପାରେସନ୍ ଲାଗିଯାଇଥିଲି। ତ ଏଟା ଆଣଟା କ'ଣ ହେଇଛି ନା, ଫ୍ରିଜରେ ରହି ଟିକେ ପାଣିଆ ହେଇଯାଇଛି। ତ ଏଇ ଭଲସେ ଛାଣି ହେଲାନି ଭଲସେ। ମୋତେ ଏମିତିରେ ବରା ଛାଣି ଆସେ ନାହିଁ। ତ ମୁଁ ସେମିତି କ'ଣ କଲି ନା, ତାକୁ ପୁରା ବଲ୍ସ ଭଳିଆ ପକେଇଦେଲି। ତ ବରା ଛାଣି ସାରିବା ପରେ ମୁଁ ନେଇ ସମସ୍ତଙ୍କୁ ଖାଇବା ଦେଇ ଦେଇଥିଲି। ଖାଇବା ଦେଇ ସାରିବା ପରେ ବୋଉଙ୍କର ମୋର ଖାଇବା ଖାଇ ଦେଇଥିଲୁ। ତ ଖାଇବା ସରିବା ପରେ ଆମର ବୋଉ କ'ଣ କଲେ ନା, ଆଗରୁ ପୂଜା ନଡ଼ିଆ ଥିଲା, ତାକୁ ଛଡ଼େଇ ଦେଇକି ମୋତେ ରାତିରେ ଚିତଉ କରିବା ପାଇଁ କହିଥିଲେ। ତ ମୁଁ ସେଥିପାଇଁ ଚାଉଳ ଆଗରୁ ଭିଜେଇ ରଖିଦେଇଥିଲି। ବୋଉ ନଡ଼ିଆ ଛଡ଼େଇ ଦେବା ପରେ ମୁଁ ତାକୁ ନେଇ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତ ଗ୍ରାଇଣ୍ଡିଙ୍ଗ କରିସାରିବା ତାକୁ ଥୋଇ ଦେଇ ଦେଇ ମୁଁ ଟିକେ ରେଷ୍ଟ ନେବା ପାଇଁ ଗଲି। ତ ମୁଁ କାହିଁକିନା ମୋର ସବୁ କାମ ସରିଯାଇଥିଲା। ବର୍ଷା ପାଗ ହବ ଆଉ ଘରେ କିଛି ଚଟପଟା ଖାଇବା ନ ହବ, ସେଇଟା ତ ଇମ୍ପୋସିବୁଲ୍। ତ ଘରେ ଡିମାଣ୍ଡ କରିଥିଲେ ଯେ ବରା ଆଳୁଦମ କରିବାକୁ, ତା ସହିତ ଚଟଣି ଟିକେ ମଧ୍ୟ ଆଡ଼୍ କରିଦେଇଥିଲୁ। କ'ଣ ହେଇଥିଲା ନା, ପ୍ରଥମେ ମୁଁ କ'ଣ କରିଥିଲି, ବରା ପାଇଁ ଯେଉଁ ଆଣ ଥିଲା, ସେଥିରେ ସୁଜି, କଟା ପିଆଜ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧନିଆ ପତ୍ର, ପୁଦିନା ପତ୍ର ଓ ଆମ୍ବ କଷିଆ ଅଦା ଛେଚି ଗୋଳେଇ ଦେଇଥିଲୁ। ତା ସହିତ ଲୁଣ, ଟିକେ ସୋଡ଼ା ଗୋଳାଇ ତାକୁ କିଛି ସମୟ ପାଇଁ ଥୋଇ ଦେଇଥିଲୁ। ତାପରେ ଭାଇଙ୍କୁ ତ ଦିନରୁ କହିଦେଇଥିଲି ଯେ ଭାଇ, ତମେ ତରକାରୀ କରିଦେବ, କାରଣ ଭାଇ ବହୁତ ଟେଷ୍ଟି ରୋଷେଇ କରନ୍ତି ଆଉ ତାଙ୍କ ରୋଷେଇଟା ବି ବହୁତ ୟୁନିକ୍, ଯେଉଁଥିପାଇଁ କି ଭଲ ଲାଗେ। ତ ଯେତେବେଳେ ବି ଆସନ୍ତି, ଭାଇଙ୍କୁ ଆମେ କହିଥାଉ, ଭାଇ, ଟିକେ ତରକାରୀ କରିଦେବ। ଭାଇ କରିଦେଇଥାନ୍ତି। ତ ଆଳୁଦମ ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ଯେତିକି ସୁନ୍ଦର ଦେଖାହେଉଛି, ସେତିକି ଟେଷ୍ଟି ମଧ୍ୟ ହେଇଥିଲା। ତ ଆପଣମାନେ ଯଦି କହିବେ, ମୁଁ ଆଳୁଦମର ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଯଦି ରେସିପିଟି ଦରକାର। ତାପରେ ଆଳୁଦମ ହେଇଯାଇଥିଲା। ମୁଁ ଦେଇଙ୍କୁ ଡାକି ଦେଇଥିଲି ବରା ପକାଇବା ପାଇଁ। ମୋତେ ଭଲସେ ବରା ପକାଇ ଆସେ ନାହିଁ। ଦେଇ ଆସି ବରା ପକାଇ ଦେଇଥିଲେ। ତା ଭିତରେ ମୁଁ କ'ଣ କରିଥିଲି ନା, ସମସ୍ତଙ୍କୁ ଖାଇବା ଦେବା ପାଇଁ ଚଟଣିଟା କରିନଥିଲି। ତ ଚଟଣିଟା ମୁଁ ତା ଭିତରେ କରିଦେଲି। ସେଇଟା ଚଟଣିଟା କରିଥିଲି, ପୁଦିନା ପତ୍ର, ଅଦା, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସ୍ୱାଦ ହିସାବରେ ଲୁଣ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଇଥିଲି, କାହିଁକିନା ଟିକେ ଖଟା ଲାଗିଲେ ଭଲ ଲାଗିବ। କିଛି ନ କରିକି ବି ମାନେ କେତେ ଝାଳ ବୋହୁଛି ସେଥିରେ। ପୁଣି ବାହାରେ ଏତେ ଜୋର ବର୍ଷା ହେଉଥିଲା ସେଦିନ। ତ ମୁଁ କ'ଣ କଲି ନା, ଦେଇକି ଭାଇଙ୍କୁ ସବୁ ଜିନିଷ ଯୋଗାଡ଼ି ଦେଇ ଦେଇଥିଲି, ତ ସେମାନେ କରିଦେଇଥିଲେ। ତ ଏବେ ରେଡ଼ି ହେଇଯାଇଛି, ମାନେ ସମସ୍ତଙ୍କୁ ଖାଇବା ଦେଇ ଦେଇଥିଲି। श्रीरामदूतं शरणं प्रपद्ये नीलाम्बुजश्यामलकोमलङ्ग। ଇଭିନିଂରେ ଆମେ ଆଜି ଟିକେ ମନ୍ଦିର ଯାଇଥିଲୁ। ତ ମନ୍ଦିରରୁ ଆସିଲା ପରେ ମୁଁ ଡିନର ପ୍ରିପାରେସନ୍ରେ ଲାଗି ଯାଇଥିଲି। ତ ଡିନରରେ ଆଜି କେବଳ ଚିତଉ ପିଠା ହିଁ କରିବାର ଥିଲା, କାରଣ ଚିତଉ ପିଠାରେ ଆମର କେହି କିଛି ବି ତାଙ୍କ ଦରକାର ନାହିଁ, ସମସ୍ତେ ଏମିତି ଖାଇଦିଅନ୍ତି। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଏବଂ ଢେର ସାରା ଭଲ ପାଇବା ଦେବେ। ତ ରହୁଛି, ଶୁଭରାତ୍ରି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।